କେଉଁ ରଥ ଆଗେ ଗଡ଼େ? ସମସ୍ତେ କହିବେ ବଡ଼ବାଡ଼ ସାମନ୍ତଙ୍କର ରଥ, ବଳଭଦ୍ରଙ୍କର ରଥ ଆଗେ ଗଡ଼େ। ନା, ସବୁବେଳେ କ'ଣ ରଥ ବଡ଼ବାଡ଼ ସାମନ୍ତଙ୍କର ରଥ ଆଗେ ଗଡ଼େ? ନାଇଁ ଆଜ୍ଞା। କେଉଁ ଦିନ, କେତେବେଳେ ଆଉ କେଉଁ ତିଥିରେ କେଉଁ ରଥ ଆଗେ ଗଡ଼େ, ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। ସବୁବେଳେ ବଡ଼ବାଡ଼ ସାମନ୍ତଙ୍କର ରଥ ଆଗେ ଗଡ଼ି ନଥାଏ। ଯଦି ଦେଖିବେ, ସବୁ ରଥ ଆଗେ ଗଡ଼େ। ବଡ଼ବାଡ଼ ସାମନ୍ତଙ୍କ ରଥ ଆଗେ ଗଡ଼େ, ଜଗନ୍ନାଥଙ୍କ ରଥ ଆଗେ ଗଡ଼ିଥାଏ ଆଉ ଦେବୀ ସୁଭଦ୍ରାଙ୍କର ରଥ ମଧ୍ୟ ଆଗେ ଗଡ଼ିଥାଏ। ଆପଣ କହିବେ, ଆମେ ତ ଦେଖିଛୁ ଯେ କି ରଥ ଆଗେ ଗଡ଼ିବାରେ ବଳଭଦ୍ରଙ୍କ ରଥ ଆଗେ ଯାଏ। ଆଗେ ବଳଭଦ୍ର ଗଲେଣି, ବଡ଼ ଶଙ୍ଖ ପାରି ହେଲାଣି ବୋଲି କଥାରେ ଅଛି, ମଧ୍ୟ ଶୁଣିଥିବେ ସମସ୍ତେ। କିନ୍ତୁ ଯେତେବେଳେ ଉଭା ଅମାବାସ୍ୟା ଦିନ ରଥ ଖଳାରୁ ରଥ ମହାପ୍ରଭୁଙ୍କର ସିଂହଦ୍ୱାରକୁ ଆସେ, ସେତେବେଳେ କେଉଁ ରଥ ଆଗେ ଗଡ଼େ? ନନ୍ଦିଘୋଷ ହିଁ ଆଗେ ଗଡ଼ିକି ଯାଇକି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସିଂହଦ୍ୱାରରେ ପହଞ୍ଚିଥାଏ। ଯେତେବେଳେ ରଥ ଯାତ୍ରା ଦିନ ମହାପ୍ରଭୁଙ୍କର ରଥ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଯାଇଥାଏ, ସେଦିନ ବଡ଼ବାଡ଼ ସାମନ୍ତଙ୍କ ରଥ, ତାଳଧ୍ୱଜ ରଥ ଆଗେ ଗଡ଼ିଥାଏ। କିନ୍ତୁ ଦେବୀ ସୁଭଦ୍ରାଙ୍କର ରଥ କେଉଁ ଦିନ ଆଗେ ଗଡ଼ିଥାଏ? ଯେତେବେଳେ ଦକ୍ଷିଣ ମୋଡ଼ ପାଇଁ ଆଜ୍ଞାମାଳ ଦିଆଯାଇଥାଏ, ସ୍ୱତନ୍ତ୍ର ଭାବରେ ହେରା ପଞ୍ଚମୀ ଦିନ ଦକ୍ଷିଣ ମୋଡ଼ ହେବା ପାଇଁ ଆଜ୍ଞାମାଳ ଦିଆଯିବ, ସେଇଦିନ କ'ଣ କରାଯିବ ନା ଦେବୀ ସୁଭଦ୍ରାଙ୍କର ରଥ ଆଗେ ଗଡ଼ିବ, ତାହା ଆଗେ ଦକ୍ଷିଣ ମୋଡ଼ ଦିଆଯିବ, ତାପରେ ଯାଇକି ଅନ୍ୟାନ୍ୟ ରଥ ଗଡ଼ିଥାଏ। ଇଏ ଯଦି ଆପଣ ଦେଖିବେ, ସବୁ ରଥ ଆଗେ ଗଡ଼ିଥାଏ ତିଥି ଅନୁସାରେ ଅଲଗା ଅଲଗା। କିନ୍ତୁ ରଥ ଉପରେ ଯେତେବେଳେ ମହାପ୍ରଭୁ ବିରାଜମାନ କରନ୍ତି, ସେତେବେଳେ ବଡ଼କୁ ସମ୍ମାନ ଦିଆଯାଇଥାଏ। କିନ୍ତୁ ରଥରେ ଯେତେବେଳେ ମହାପ୍ରଭୁ ନଥାନ୍ତି, ସେତେବେଳେ ସବୁ ରଥ ସମାନ ହେଇଯାଇଥାଏ। ସେଥିପାଇଁ ସବୁ ରଥ ମଧ୍ୟ ସେଇଭଳି ଭାବରେ ଆଗେ ଗଡ଼ିଥାଏ। ବଡ଼ ବଡ଼ ସାମନ୍ତଙ୍କର ରଥ କେତେବେଳେ, କେତେବେଳେ ଦେବୀ ସୁଭଦ୍ରାଙ୍କ ରଥ, କେତେବେଳେ ଜଗନ୍ନାଥଙ୍କ ରଥ। ଯଦି ଆପଣମାନେ ଜାଣିଥିଲେ, ନିଶ୍ଚିତ ଭାବରେ ଲେଖନ୍ତୁ ହଁ ବୋଲି। ଯଦି ନ ଜାଣିଥିଲେ, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଲେଖନ୍ତୁ ଆଉ ଆଗକୁ ଆଗକୁ ସେୟାର କରନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ।